କୁଳସ୍ୟ କଳଙ୍କ ସର୍ବେଷାଞ୍ଚ କଳଙ୍କ। ଯିଏ କୂଳ ବା ବଂଶର କଳଙ୍କ ହେଲା, ସେ ସବୁ ଜାଗାରେ କଳଙ୍କ ତିଆରି କରିବ। ଗୋଟେ ଗୋଟେ ଲୋକ ପାଇଁ ଗୋଟେ ଗୋଟେ ବଂଶ ବଦନାମ ହେଇଯାଇଛି। ହିଟଲର, ତାଙ୍କର ପୂର୍ବପୁରୁଷଙ୍କ ନାଁରେ ସେମିତି କିଛି ନାହିଁ ଖରାପ କଥା, କିନ୍ତୁ ହିଟଲରଙ୍କ ଭଳି ଲୋକ ଜନ୍ମ ହେଇ ତାଙ୍କ ବଂଶରେ ତାଙ୍କ ବଂଶଟାକୁ ନଷ୍ଟ କରିଦେଲେ। ଏମିତି ଅନେକ ଉଦାହରଣ ଅଛି ଯେ ଜଣେ ଜଣେ ବ୍ୟକ୍ତି ହିଁ ତାଙ୍କ ବଂଶଟାକୁ ଉତ୍ଥାନ ବି କରିଛନ୍ତି, ପତନ ବି କରିଛନ୍ତି। ଯଦି ଆପଣ ଗାନ୍ଧୀଙ୍କ କଥା କହିବେ, ସୁଭାଷ ବୋଷଙ୍କ କଥା କହିବେ କି ଗୋପବନ୍ଧୁଙ୍କ କଥା କହିବେ, ତାଙ୍କ ପୂର୍ବପୁରୁଷରୁ କେହି ବି ଏମିତି କାମ କରିନଥିଲେ, ସେଥିପାଇଁ ତାଙ୍କୁ କେହି ଜାଣିନଥିଲେ। ତାଙ୍କ ବଂଶର ସେମାନେ ଉପରକୁ ଟେକିଲେ, ବଂଶର ନାମ ପୁରା ସମାଜ ଆଗରେ ଗର୍ବର ସହିତ ନେବା ପାଇଁ ବାଧ୍ୟ କରାଇଲେ, ଏମିତି କାମ କଲେ। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ଏମିତି କାମ କରିଛନ୍ତି, ତାଙ୍କ ବଂଶର ନାମ ସବୁଆଡ଼େ ହିଁ ଦୁର୍ନାମ ଭାବରେ ଖ୍ୟାତ ଅର୍ଜନ କରିଛି। ସେମିତି ଜଣେ ହେଉଛନ୍ତି ପ୍ରଜ୍ୱଲ ରେଭେନ୍ନା, ଯେ କି ଜଣେ ଭାରତର ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ବଂଶକୁ ଗୋଟେ କାମ ପାଇଁ ନାଶ କରିଦେଲେ, ନଷ୍ଟ କରିଦେଲେ। ମୁଁ କାହା କଥା କହୁ ଜାଣିଛନ୍ତି? ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତର ଏଚ୍ ଡି ଦେବେଗୌଡ଼ା ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି ଭାରତର। ମୁଁ ତାଙ୍କୁ ଖରାପ କହୁନାହିଁ। ତାଙ୍କ ପରେ ତାଙ୍କର ଦୁଇ ପୁତ୍ର, ଜଣେ ହେଉଛନ୍ତି ଏଚ୍ ଡି କୁମାରସ୍ୱାମୀ। ଏଚ୍ ଡି କୁମାରସ୍ୱାମୀ ହେଉଛନ୍ତି କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ। ତାଙ୍କର ଭାଇ ଏଚ୍ ଡି ରେଭେନ୍ନା, ସେ ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ମିନିଷ୍ଟ୍ରି ବା ମନ୍ତ୍ରୀ ରହିସାରିଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ମଧ୍ୟ ମନ୍ତ୍ରୀ ରହିସାରିଛନ୍ତି। ଏଇ ଏଚ୍ ଡି ରେଭେନ୍ନାଙ୍କ ପୁଅ ପ୍ରଜ୍ୱଲ ରେଭେନ୍ନା, ଯିଏକି ଏବେ ଅଗଷ୍ଟ 2ରେ କୋର୍ଟ ଘୋଷଣା କଲେ ବା ରାୟ ଦେଲେ, ଏକ ବିଚାରାଧୀନ କଏଦୀ ଭାବେ ସେ ଥିଲେ, ବିଚାର ଚାଲିଥିଲା ଏବଂ ରାୟ ଦେଲେ ଯେ ଆଜୀବନ କାରାଦଣ୍ଡ। କ'ଣ ପାଇଁ ତା ପୁଣି ନା ଜଣେ ମଧ୍ୟବୟସ୍କ, ତାଙ୍କଠାରୁ ବହୁ ଅଧିକ ବୟସ୍କ ଜଣେ ନାରୀଙ୍କୁ ରେପ୍ କରିଥିବାରୁ, ଦୁଷ୍କର୍ମ କରିଥିବାରୁ। ତାହେଲେ ଏଠି ଆଉ ଗୋଟିଏ କଥା ମଧ୍ୟ ଆସୁଛି। ଆମ ଶାସ୍ତ୍ରମାନଙ୍କରେ କୁହାଯାଇଛି, ଯତ୍ର ନାର୍ଯ୍ୟସ୍ତୁ ପୂଜନ୍ତେ ରମନ୍ତି ତତ୍ର ଦେବତା। ଯେଉଁଠାରେ ନାରୀକୁ ପୂଜା କରାଯାଏ, ସେଇଠାରେ ଦେବତା ବା ଈଶ୍ୱର ବି ବିଚରଣ କରନ୍ତି। ଆଉ ଯେଉଁଠାରେ ନାରୀଙ୍କୁ ଅପମାନ କରାଯାଏ, ତାଙ୍କ ସମ୍ମାନ ହାନି କରାଯାଏ ଜାଣି ଜାଣିକି, ସେଇଠି ପୁରା ଧ୍ୱଂସ ହେଇଯାଏ ବଂଶ, ନଷ୍ଟ ହେଇଯାଏ ପୁରା ଅସ୍ତିତ୍ୱ। ଏ କଥା ଆମ ରାମାୟଣ ଆଉ ମହାଭାରତ ବହୁତ ଭଲ ଭାବରେ ଦିଆଯାଇଛି। ଆପଣମାନେ ମନେ ପକାଉଥିବେ, ଦ୍ରୌପଦୀଙ୍କ କଥା ହେଉ, ସୀତାଙ୍କର କଥା ହେଉ, ଏସବୁ କଥାରେ ଯେଉଁଠି ଯେଉଁଠି ନାରୀଙ୍କର ଅପମାନ ହେଇଛି। ତ ଏଇଠି ପ୍ରଜ୍ୱଲ ରେଭେନ୍ନା ଭଳି ଜଣେ ପଲିଟିକାଲ ହାତ ଥିବା ଭାରି ପାୱାରଫୁଲ୍ ଲୋକ, ତାଙ୍କ ବଂଶକୁ ଦେଖନ୍ତୁ, ମୁଁ କହିଗଲି ପ୍ରଧାନମନ୍ତ୍ରୀଙ୍କ ବଂଶ, ମୁଖ୍ୟମନ୍ତ୍ରୀଙ୍କର ବଂଶ, କେନ୍ଦ୍ରମନ୍ତ୍ରୀଙ୍କର ବଂଶ। ଇଏ ନିଜେ ମଧ୍ୟ ଥିଲେ କର୍ଣ୍ଣାଟକର ହସନ ଜିଲ୍ଲାର ବା ହସନ କନଷ୍ଟିଚୁଏନ୍ସିର, ଇଏ ମଧ୍ୟ ଥିଲେ ନିଜେ ଜଣେ ନିର୍ବାଚିତ ପ୍ରତିନିଧି। ତାପରେ ବି ସେଇ କାଣ୍ଡ କରି ବସିଲେ। କାଣ୍ଡର ଥିଲା କ'ଣ ତାର ଟାଇମ୍ ଲାଇନ୍? 2024 ଏପ୍ରିଲ ମାସରେ ଯେତେବେଳେ ନିର୍ବାଚନ ପାଖେଇ ଆସୁଛି, ସେହି ସମୟରେ ହସନ ଡିଷ୍ଟ୍ରିକ୍ଟରେ ଚାରିଆଡ଼େ ହଜାର ହଜାର ପେନ୍ଡ୍ରାଇଭ୍ ଚାରିଆଡ଼େ ବଣ୍ଟା ହେବାକୁ ଲାଗିଲା। ଏଠି ସେଠି ସବୁ ପଡ଼ିବାକୁ ଲାଗିଲା, ସପିଂ ମଲ୍, ପାର୍କ, ରାସ୍ତା ପାର୍ଶ୍ୱରେ ଯେଉଁଠି ସେଇଠି ପ୍ୟାକେଟ୍ ହେଇକି ପଡ଼ିଲା। ଲୋକ ଖୋଜିକି ନେଇକି ଦେଖିଲେ। ଦେଖିଲା ପରେ ଜଣାପଡ଼ିଲା ଯେ ଇଏ ହେଉଛନ୍ତି ପ୍ରଜ୍ୱଲ ରେଭେନ୍ନା। ତାଙ୍କର କିଛି କଳା କାରନାମା ସେ ଭିଡ଼ିଓରେ ଥିଲା। ଅଳ୍ପ ଦିନ ପରେ ମେ ମାସରେ ଅନେକ ମହିଳା ଯେଉଁମାନେ ଆଗରୁ ନିର୍ଯାତିତ ହେଇଛନ୍ତି, ତାଙ୍କ ଦ୍ୱାରା ଶୋଷିତ ହେଇଛନ୍ତି, ସେମାନେ ଆସିକି ଏକକାଳୀନ ଭାବରେ କମ୍ପ୍ଲେନ୍ କଲେ ବିଭିନ୍ନ ଥାନାମାନଙ୍କରେ। କାହା ନାଁରେ? ପ୍ରଜ୍ୱଲ ରେଭେନ୍ନାଙ୍କ ନାଁରେ। ଯେହେତୁ ମିଳିଗଲା ଗୋଟେ ପ୍ରମାଣ, ମିଡ଼ିଆରେ ବାଜିବାକୁ ଲାଗିଲା, ସେମାନଙ୍କର ସାହସ ହେଲା ଏବଂ ସେମାନେ ମଧ୍ୟ କମ୍ପ୍ଲେନ୍ କଲେ। ତାକୁ ସଙ୍ଗେ ସଙ୍ଗେ ସରକାର ଗୋଟେ ଏସ୍ I T ଗଠନ କଲେ, ସ୍ପେଶିଆଲ ଇନଭେଷ୍ଟିଗେସନ୍ ଟିମ୍ ଗଠନ କରାଗଲା, ଏସ୍ I T. ଏସ୍ଆଇଟି ଗଠନ କରିବା ମାତ୍ରେ ସେଇ ମେ ମାସରେ ଏସ୍ଆଇଟି ସଙ୍ଗେ ସଙ୍ଗେ ପ୍ରଜ୍ୱଲ ରେଭେନ୍ନାକୁ ଗିରଫ କଲା ଏବଂ ଗିରଫ କରିବା ପୂର୍ବରୁ ରେଭେନ୍ନା ମଧ୍ୟ ଖସିଯିବାକୁ ଚେଷ୍ଟା କରିଥିଲେ, ଯାଇଥିଲେ ବି, ଜର୍ମାନ ପଳାଇଥିଲେ। ପୁଣି ତାଙ୍କୁ ଫେରିଲା ବେଳେ କୌଣସି ମତେ ଧରାଗଲା ଏବଂ ସିଏ ରହିଲେ ଜେଲରେ। ମେ ମାସର ଶେଷ ଆଡ଼କୁ, ଅଗଷ୍ଟ ମାସର ଶେଷ ଆଡ଼କୁ ତାଙ୍କ ନାଁରେ ବିଭିନ୍ନ ଚାର୍ଜସିଟ୍ ସବୁ ଦାଖଲ ହେଲା, କ'ଣ କ'ଣ ଦଫା ସବୁ ଲଗାଗଲା ଏବଂ ଠିକ୍ ବର୍ଷେ ପରେ ବିଚାର ପ୍ରକ୍ରିୟା ଚାଲିଲା। ଠିକ୍ ବର୍ଷେ ପରେ ଅଗଷ୍ଟ 2, 2025 ଦିନ ଏକ ଐତିହାସିକ ରାୟ ଦିଆଗଲା। ଜଣେ ଏଡ଼େ ବଡ଼ ପାୱାରଫୁଲ୍ ଲୋକଙ୍କ ବିରୋଧରେ ଦିଆଯାଉଛି, ମାନେ ଏଠି ନ୍ୟାୟପାଳିକାକୁ ମଧ୍ୟ ଧନ୍ୟବାଦ ଦେବାକୁ ପଡ଼ିବ। ବେଳେବେଳେ ନ୍ୟାୟପାଳିକାକୁ ନେଇ ପ୍ରଶ୍ନ ବି ଉଠେ, ଲୋକଙ୍କର ମନରେ ସନ୍ଦେହ ଉଠେ, କିନ୍ତୁ ଏଠି ନ୍ୟାୟପାଳିକା ଠିକ୍ କାମ କରିଛି ବୋଲି ବିଶ୍ୱାସ ହେଉଛି, କାରଣ ସବୁ ପ୍ରମାଣ ପ୍ରଜ୍ୱଲ ରେଭେନ୍ନାଙ୍କ ବିରୋଧରେ ଥିଲା। ସେ ଭିଡ଼ିଓ ହେଉ, ସେ ଅଡ଼ିଓ କ୍ଲିପ୍ ହେଉ ବା ଫରେନ୍ସିକ୍ ଲ୍ୟାବ୍ରେ ଯେଉଁ ଟେଷ୍ଟ କରାଗଲା ତାଙ୍କର ସମ୍ପୃକ୍ତି ଅଛି କି ନାହିଁ, ସବୁକିଛି ତାଙ୍କ ବିରୋଧରେ ଥିଲା। ତେଣୁ ଦଣ୍ଡଟି ଠିକ୍ ଅଛି ବୋଲି କୁହାଯାଏ। ଦଣ୍ଡ ମିଳିଲା ଆଜୀବନ କାରାଦଣ୍ଡ। ତାହେଲେ ଦେଖନ୍ତୁ, ସାଧାରଣ ଗୋଟିଏ କାର୍ଯ୍ୟ, ଆପଣ ଜାଣିନଥିବେ ପ୍ରଜ୍ୱଲ ରେଭେନ୍ନା ଅଷ୍ଟ୍ରେଲିଆ ଯାଇଥିଲେ ପଢ଼ିବା ପାଇଁ, ତାଙ୍କର ମାଷ୍ଟର ଡିଗ୍ରୀ କରିବା ପାଇଁ ଯାଇଥିଲେ। ସେଠୁ ସେ ଅଧା ରଖିକି ପଳେଇ ଆସିଥିଲେ ଯେ ପଲିଟିକ୍ସରେ ଯୋଗ ଦେବା ପାଇଁ। ତାର ପଲିଟିକ୍ସ ପାଇଁ ବା ପଲିଟିକାଲ କ୍ୟାରିୟର ବନେଇବା ପାଇଁ କେତେ ଜୋସ୍ ଥିଲା ତାଙ୍କ ଭିତରେ। ଦେଖ, ଯଦି ଏତେ ଜୋସ୍ ଥିଲା ଲୋକଙ୍କର ସେବା କରିବା, ପଲିଟିକ୍ସ ମାନେ ଆମେ କ'ଣ ବୁଝିବା? ପରୋକ୍ଷରେ ଆମେ ଯାହାକୁ ସମାଜ ସେବା ବୋଲି କହୁ, ଲୋକମାନଙ୍କର ସେବାକୁ କିଛି ପାୱାର ସହିତ ଲୋକଙ୍କର ସେବା କରିପାରିବା, ତାହେଲେ ସେବା କରିବା ପରିବର୍ତ୍ତେ ଇଏ ମନୋବୃତ୍ତି କେମିତି ଜାଗ୍ରତ ହେଲା? ଅନେକ ସମୟରେ ଇଏ ମନୋବୃତ୍ତି ମଣିଷ ଭିତରେ ଥାଏ ଲୁକାୟିତ ଅବସ୍ଥାରେ, ଉଚିତ ସମୟ ସୁଯୋଗ ପାଇଲେ ବାହାରେ। ସେଥିପାଇଁ ସତର୍କ ରୁହନ୍ତୁ, ଆପଣ ବାଛୁଥିବା ନେତାଙ୍କୁ ଦେଖିକି ବାଛନ୍ତୁ ଏବଂ ଆପଣ ଯେଉଁମାନେ ନେତା ହେବା ପାଇଁ ଯାଉଛନ୍ତି ସେମାନଙ୍କ ଭିତରେ ଅତି କମରେ ଏତିକି ମୋରାଲିଟି ରହୁ, ଆମେ ଯେଉଁମାନଙ୍କର ସେବା କରିବାକୁ ଆସୁଛୁ ସେଇମାନଙ୍କୁ ଆମେ ଶୋଷଣ ନ କରୁ। ନହେଲେ ଅନେକ ଖସି ଯାଉଛନ୍ତି, କିନ୍ତୁ ଯେଉଁଦିନ ଧରା ପଡ଼ିବେ ସେଦିନ ଆପଣଙ୍କର ସବୁ କିଛି ଚାଲିଯିବ, ମାନ ଯିବ, ଧନ ଯିବ, ସମ୍ମାନ ଯିବ, ଯେମିତି ଯାଇଛି ପ୍ରଜ୍ୱଲ ରେଭେନ୍ନାଙ୍କର। ଏମିତିକି ତାଙ୍କର ବଂଶର ମାନ ମଧ୍ୟ ଗୋଟେ କ୍ଷଣରେ ଚାଲିଗଲା। ଆମେ ଏମିତି କହିପାରିବାନି ଯେ ପୂର୍ବତନ ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ସମସ୍ତେ ଖରାପ ଥିଲେ, କିନ୍ତୁ ତାଙ୍କ ବଂଶ ନାମରେ ଗୋଟେ କଳଙ୍କ ଲାଗିଗଲା। ଆପଣ ଏବେ ବି ଯେକୌଣସି ପେପର ଖୋଜିକି ଦେଖନ୍ତୁ, ନ୍ୟୁଜ୍ ଦେଖନ୍ତୁ, କ'ଣ ଲେଖୁଛନ୍ତି ସେମାନେ? ଏଚ୍ ଡି ଦେବେଗୌଡ଼ାଙ୍କର ନାତି, ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ନାତି। ତେଣୁ ଏଇ ଗୋଟିଏ ଲୋକ ପାଇଁ ତାଙ୍କ ବଂଶ ମଧ୍ୟ ନଷ୍ଟ ହୋଇଗଲା, କଳଙ୍କିତ ହୋଇଗଲା, କଳଙ୍କିତ ଚେହେରା ତାଙ୍କର ତିଆରି କରିଦିଆଗଲା। ତେଣୁ ଆପଣଙ୍କର କର୍ମ, ଆପଣଙ୍କର ସମସ୍ତ ବଂଶର ସୁକର୍ମକୁ ଆପଣଙ୍କର ଗୋଟେ ଛୋଟିଆ ଦୁଷ୍କର୍ମ, ଖରାପ କର୍ମ, ଆପଣ ବଂଶର ଶହ ଶହ ବର୍ଷର ବଂଶ ହଉ ବରଂ ତାଙ୍କର ଅନେକ ସୁକର୍ମକୁ ମଧ୍ୟ ଗୋଟେ କ୍ଷଣକରେ ନଷ୍ଟ କରିଦିଏ। ଯେମିତି ଗୋଟେ ଦିଆସିଲି କାଠି ବି ପୁରା ବନକୁ ନଷ୍ଟ କରିଦେଇପାରେ।